ରାଜ୍ୟରେ କାଳବୈଶାଖୀର ତାଣ୍ଡବ, ଅଦିନିଆ ବର୍ଷାରେ ବ୍ୟାପକ ଫସଲ ନଷ୍ଟ, ଅମଳ ଅପେକ୍ଷାରେ ଥିବା ଧାନରେ ଗଜା, ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଚାଲିଛି ରବି ଋତୁ, ଆରମ୍ଭ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ଆନନ୍ଦରେ ଚାଷୀ ଅମଳରେ ଲାଗି ପଡ଼ିଛି, ହେଲେ ରାଜ୍ୟରେ ଲଗାତାର କାଳବୈଶାଖୀର ତାଣ୍ଡବ ଚାଷୀ କୂଳକୁ ଅସ୍ତବ୍ୟସ୍ତ କରିଦେଇଛି। ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଯାଇଥିବା ବେଳେ ଅମଳ ଅପେକ୍ଷା ଥିବା ଧାନ ଗଜା ହୋଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କାଳବୈଶାଖୀ ଏଇଟା ଲାଗି ଲାଗି କରି ଆମେ ଠିକ ଧାନ ଅମଲ କଲା ବେଳକେ ଏଇଟା ଆମେ ସବୁ କମାଲା ବେଳକେ ଯେନ୍ଟା ପାଇବାର କଥା ସେଟା ନାଇଁ ପାଇପାରବାର। ସବୁ ଧାନ ମାନେ ମଣ୍ଡିନୁ ଇନୁ ଖଲାନୁ ପଡ଼ି ରହିଛେ, କେନ୍ କ୍ଷେତନୁ ବି ପଡ଼ି ରହିଛେ, ସବୁ ପାଣି ଭିଜି କରି ସବୁ ଗଜା ହେଇ ବସଲାନ ଆଜ୍ଞା। ଏ କାଳବୈଶାଖୀ ବର୍ଷାର ଲାଗି ଆମର ବହୁତ କ୍ଷୟକ୍ଷତି ହେଉଛେ, ଏଥିର୍ ଲାଗି ସରକାର କିଛି ଆମକୁ ସାହାଯ୍ୟ ସହାନୁଭୂତି କରବାର କଥା। କାଳବୈଶାଖୀ ବର୍ଷାର ଲାଗି ଧାନ ଆମର ପଡ଼ିଛେ ରୋଡ ରାସ୍ତାରେ ଡୁଲିରେ, ଗଜା ହେଇଗଲାନ, କ୍ଷୟକ୍ଷତି ହେଇଗଲାନ। ଚାରିଦିନ ଧରି ଲାଗି ରହିଥିବା କାଳବୈଶାଖୀରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଅଦିନିଆ ବର୍ଷା ଯୋଗୁଁ ବରଗଡ଼ ଅତାବିରା ଭେଡ଼େନ୍ ବ୍ଲକର 40ଟି ପଞ୍ଚାୟତର 1100 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବରଗଡ଼ ସିଡିଏଓ। ଆଉ 1100 ହେକ୍ଟର ଧାନ ନଷ୍ଟ ହୋଇଛି ବୋଲି ରିପୋର୍ଟ କରିଛନ୍ତି। ଇନ୍ କେସ୍ ଅଫ୍ କ୍ୟାସ୍ ଆଉ ଇନ୍ କେସ୍ ଅଫ୍ କାଇଣ୍ଡ ସେ ଗଭର୍ଣ୍ଣମେଣ୍ଟ ଯାହା ଦେବେ କିଛି ହେଇନି ଭିତରେ, ଆମେ ଆଉଥିରେ ପଠେଇନୁ, ତହସିଲଦାର ପଠେଇନୁ, ତେଣୁ ପଠେଇକି ଆମେ କଣ୍ଟ୍ରୋଲକୁ ପଠେଇଲା ପରେ ଯାହା ଡିସାଇଡ଼ ହେବ। କାଳବୈଶାଖୀ ଯୋଗୁଁ ଖାଲି ବରଗଡ଼ ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲାରେ ବି ବ୍ୟାପକ ଫସଲ ନଷ୍ଟ ହୋଇଛି। ବାସୁଦେବପୁର ବ୍ଲକରେ ସବୁଜିମା ଭରିଥିବା ପରିବା କିଆରୀକୁ ଝଡ଼ ବର୍ଷାରେ ଉଜୁଡ଼ି ଦେଇଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଭେଣ୍ଡି ବାଇଗଣ ଝୁଡ଼ଙ୍ଗ ନଷ୍ଟ ହୋଇଥିବା ବେଳେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ସେପଟେ ଉଦ୍ୟାନ ବିଭାଗ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବା ସହ ସହାୟତା ଆସିଲେ ଦିଆଯିବ ବୋଲି କହିଛନ୍ତି। ଯେଉଁ କାଳବୈଶାଖୀରେ ବର୍ତ୍ତମାନ ମୋର ଯେଉଁ ଜିନିଷରେ ଲାଭଦାୟକ ଜିନିଷ ଥିଲା ସେ ଭେଣ୍ଡି ଆଉ ଲଙ୍କା, ପ୍ରତ୍ୟେକ ଦିନ ଲଙ୍କା 20 କିଲୋରୁ 30 କିଲୋ ପର୍ଯ୍ୟନ୍ତ ଲଙ୍କା ତୁଳେ, ସେ ଲଙ୍କାଟି ଭେଣ୍ଡିଟି ଚାଲିଗଲା। ମୁଁ ବର୍ତ୍ତମାନ ବଞ୍ଚିବାକୁ ରାହା ପାଉନି, ସରକାର ଏଥିପ୍ରତି ଯଦି କୌଣସି ସାହାଯ୍ୟ ଦିଅନ୍ତି ତାହେଲେ ମୁଁ ଉପକୃତ ହୁଅନ୍ତି। ପନିପରିବା ନଷ୍ଟ ହୋଇଛି ପ୍ରାୟତଃ, ଯେଉଁ କାଳବୈଶାଖୀ ସକାଶେ ପ୍ରାୟତଃ ନଷ୍ଟ ହୋଇଛି, ବହୁତ ବି ପାଣି ବୁଡ଼ିକି ରହିଛି ବି, ଅଦିନିଆ ବର୍ଷା ଯେଉଁ ପ୍ରକାର ହେଲା ପନିପରିବା ଠିକ୍ ରିଟର୍ଣ୍ଣ ଟାଇମ୍ରେ କିନ୍ତୁ ବର୍ଷା ହୋଇଛି। ଚାଷୀ କ୍ଷତି ବି ହୋଇଛନ୍ତି, ଆସିକି ଆପଣ ଖବର ଦେଇଛନ୍ତି, ଆମେ ନିଜେ ଭେରିଫିକେସନ୍ କିଛି କରିଛୁ, ପାଣି ବୁଡ଼ିକି ରହିଛି, ଯଦି ମିଳିଲେ ଆମେ ନିଶ୍ଚିନ୍ତ ଜଗିବୁ ଚାଷୀଙ୍କୁ ଜଣେଇବୁ। ବରଗଡ଼ରୁ ହିମାଂଶୁ ନନ୍ଦ ଓ ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।